ଅକ୍ଟୋବର 29ରୁ ନଭେମ୍ବର 2 ମଧ୍ୟରେ ଇଟାଲୀ ଓ ବ୍ରିଟେନ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ 16ତମ G20 ଶିଖର ସମ୍ମିଳନୀ ଓ COP26ରେ ବିଶ୍ୱ ନେତୃବୃନ୍ଦ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇଟାଲୀରେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ ଇଟାଲୀରେ ରୋମ୍ରେ ହେବାକୁ ଥିବା 16ତମ G20 ଶିଖର ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ମହାମାରୀରୁ ସୁରକ୍ଷା, ଅର୍ଥନୈତିକ ସ୍ଥିରତା, ଜଳବାୟୁ ପରିବର୍ତ୍ତନ, ସ୍ଥାୟୀ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଉପରେ ଆଲୋଚନା ହେବ। ଏହାପରେ ପ୍ରଧାନମନ୍ତ୍ରୀ COP26 ବିଶ୍ୱ ନେତୃବୃନ୍ଦ ସମ୍ମିଳନୀରେ ଯୋଗ ଦେବା ପାଇଁ ବ୍ରିଟେନ୍ର ଗ୍ଲାସ୍ଗୋ ଯିବେ। ଏହି ସମ୍ମିଳନୀରେ 2020ରେ ହେବାକୁ ଥିବା ବେଳେ କୋଭିଡ୍ ମହାମାରୀ ପାଇଁ ଏହାକୁ ପୂର୍ବରୁ ସ୍ଥଗିତ ରଖାଯାଇଥିଲା।